ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ଜାତୀୟ ସବୁ କ'ଣ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଜାଣିବା ସମସ୍ତ ପ୍ରଶ୍ନର ଉତ୍ତର। ତାହେଲେ ପ୍ରଥମ ପ୍ରଶ୍ନ ହେଉଛି ଓଡ଼ିଶାର ନାମ ପୂର୍ବରୁ କ'ଣ ଥିଲା? ତାହେଲେ ଉତ୍ତରଟି ହେଉଛି କଳିଙ୍ଗ। ଆଉ ଏବେ ଓଡ଼ିଶା। ଦ୍ୱିତୀୟ ପ୍ରଶ୍ନ ହେଉଛି ଓଡ଼ିଶାର ଜାତୀୟ ଦେବତାର ନାମ କ'ଣ? ଉତ୍ତରଟି ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତୃତୀୟ ପ୍ରଶ୍ନଟି ହେଲା ଓଡ଼ିଶାର ଜାତୀୟ ପୋଷାକ କ'ଣ? ଉତ୍ତରଟି ହେଉଛି ଧୋତି ପଞ୍ଜାବୀ। ଚତୁର୍ଥ ପ୍ରଶ୍ନଟି ହେଉଛି ଓଡ଼ିଶାର ଜାତୀୟ ପାନୀୟ କ'ଣ? ଉତ୍ତର ହେଉଛି ଗୋରସ। ପଞ୍ଚମ ପ୍ରଶ୍ନଟି ହେଲା ଓଡ଼ିଶାର ଜାତୀୟ ସଙ୍ଗୀତ କ'ଣ? ଉତ୍ତର ହେଉଛି ବନ୍ଦେ ଉତ୍କଳ ଜନନୀ। ଷଷ୍ଠ ପ୍ରଶ୍ନଟି ଓଡ଼ିଶାର ଜାତୀୟ ବୃକ୍ଷ କ'ଣ? ଉତ୍ତରଟି ହେଉଛି ଅଶ୍ୱତଥ ବୃକ୍ଷ। ସପ୍ତମ ପ୍ରଶ୍ନଟି ହେଲା ଓଡ଼ିଶାର ଜାତୀୟ ଫୁଲ କ'ଣ? ଉତ୍ତରଟି ହେଉଛି ଅଶୋକ ଫୁଲ। ଅଷ୍ଟମ ପ୍ରଶ୍ନଟି ହେଲା ଓଡ଼ିଶାର ଜାତୀୟ ପଶୁ କିଏ? ଉତ୍ତର ହେଉଛି ସମ୍ବର। ନବମ ପ୍ରଶ୍ନଟି ହେଲା ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର ହେଉଛି ଭଦଭଦଳିଆ ପକ୍ଷୀ। ଶେଷ ପ୍ରଶ୍ନଟି ହେଲା ଓଡ଼ିଶାର ଜାତୀୟ ପର୍ବ କ'ଣ? ଉତ୍ତରଟି ହେଲା ରଜ ପର୍ବ। ଉତ୍ତର ଜାଣି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।